ବାଜୁଛି ବାଜା ନାଚୁଛନ୍ତି ଲୋକେ, ନିଜ ଭିଟାମାଟିକୁ ଫେରିଛି ସୁନାପୁଅ ମଙ୍ଗଳା ମୁଦୁଲି। ପାରମ୍ପରିକ ନାଚ ଗୀତରେ ଦୁଲୁକୁଛି ଗାଁ ଦାଣ୍ଡ। କିଏ ନାଚି ନାଚି ନିଜ ଖୁସି ଜାହିର କରୁଛି, ତ ଆଉ କିଏ ପୁଳା ପୁଳା ମିଠା ବାଣ୍ଟିବାରେ ବ୍ୟସ୍ତ। ମାଟିର ପୁଅ ହେବ ଡାକ୍ତର, ପ୍ରଥମ ଥର ଘଟିବ ଐତିହାସିକ ଘଟଣା, ତେଣୁ ପୁଅକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଗାଁ ଲୋକେ। ଇଏ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଦୃଶ୍ୟ। ବଣ୍ଡା ଜନଜାତିଙ୍କ ମଧ୍ୟରେ ପ୍ରଥମ ଥର ଜଣେ କେହି ଡାକ୍ତର ହେବ, ନିଜ ଅଞ୍ଚଳର ଦୁଃଖ ଦୂର କରିବ, ଏମିତି କହି ସମସ୍ତେ ଭାରି ଖୁସି। ବଣ୍ଡାଘାଟିର ଘରେ ଘରେ ଖେଳିଯାଇଛି ଖୁସିର ଲହରୀ, ପିଲାଠାରୁ ବୁଢ଼ା ସମସ୍ତେ ଖୁସି, ଆମ ମାଟିର ପୁଅ ଡାକ୍ତର ହେବ। ପାରମ୍ପରିକ ବେଶଭୂଷା ବାଜା ବାଜଣା ସାଙ୍ଗକୁ ବଣ୍ଡାଙ୍କ ପାରମ୍ପରିକ ନାଚରେ ସମସ୍ତେ ମସ୍ଗୁଲ। ପୁଅକୁ ଦେଖି ବାପା ମାଙ୍କ ମନ କୁଣ୍ଢେ ମୋଟ। ଗାଁରେ ଥିବା କାଳିଆ ଠାକୁରଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପରେ ନିଜ ଇଷ୍ଟଦେବୀ ଦେବତାଙ୍କର ଆଶୀର୍ବାଦ ନେଇଛନ୍ତି ମଙ୍ଗଳା। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ। ଏହି ବିରଳ ଜନଜାତିର ଇତିହାସରେ ପ୍ରଥମ କରି ମଙ୍ଗଳା ମୁଦୁଲି ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି। ନିଜ ଅଞ୍ଚଳ ମୁଦୁଲିପଡ଼ା ସରକାରୀ SHD ହାଇସ୍କୁଲରୁ ଉତ୍ତୀର୍ଣ୍ଣ ହୋଇ ବଳଦିଆଗୁଡ଼ା କଲେଜରେ 2 ପାଠ ସାରିଥିଲେ। ପରେ ମଙ୍ଗଳାଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇଥିଲେ ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସ। ସେହି ରାସ୍ତାରେ ଆଗେଇ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏବେ ଡାକ୍ତରୀ ପାଠ ପଢ଼ିବେ ମଙ୍ଗଳା। ପଙ୍କରୁ ପଦ୍ମ ଫୁଟିଲା ଭଳି ମଙ୍ଗଳା ମୁଦୁଲି ବଣ୍ଡାଘାଟିର ନାଁ ରଖିଛନ୍ତି। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର MKCGରେ ନାଁ ଲେଖାଇବାକୁ ଇଚ୍ଛୁକ। ଗରିବ ବଣ୍ଡାଘାଟିର ଏକ କୁଡ଼ିଆ ଘରେ ଜନ୍ମ ମଙ୍ଗଳାଙ୍କର। ପରିବାର କହିଲେ ବାପା ହାଡ଼ି ମୁଦୁଲି ଆଉ ମା ମଙ୍ଗୁଳି ମୁଦୁଲି। ଏମାନଙ୍କ 4 ସନ୍ତାନ, 2 ପୁଅ ଆଉ 2 ଝିଅ। ବଡ଼ କଷ୍ଟରେ ପିଲାଙ୍କ ମୁହଁରେ ଦାନା ଦିଅନ୍ତି। ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବା ଏମାନଙ୍କ ପାଇଁ 7 ସପନ ଥିଲା। ଡଙ୍ଗର ଚାଷ କରି ଯାହା ଆଦାୟ ହେଉଥିଲା 6 ପ୍ରାଣୀଙ୍କ ପେଟକୁ ଦାନା ଦେବା ବଡ଼ କଷ୍ଟ ଥିଲା। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତ ବଡ଼ବେଲ ଗାଁର ମଙ୍ଗଳା ମୁଦୁଲି। ପିଲାଟି ଦିନରୁ ମଙ୍ଗଳାଙ୍କର ପାଠ ପ୍ରତି ଖୁବ୍ ଆଗ୍ରହ ରହିଥିଲା। ତାଙ୍କୁ ଶିକ୍ଷାଦାନ କରୁଥିବା ବଣ୍ଡାଘାଟିର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସ ପ୍ରଥମେ ମଙ୍ଗଳାଙ୍କ ପ୍ରତିଭାକୁ ଚିହ୍ନି ପାରିଥିଲେ। ମଙ୍ଗଳା ବିଦ୍ୟାଳୟରେ ପ୍ରଥମ ହେବା ସହ ସମସ୍ତ ବିଷୟରେ ପାରଙ୍ଗମ ଥିଲେ, ଆଉ ଶିକ୍ଷକ ଉତ୍କଳ କେଶରୀ ତାଙ୍କୁ ନିଜ ଉଦ୍ୟମରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। 2 ସରିବା ପରେ ତାଙ୍କୁ ବାଲେଶ୍ୱର ନେଇ ଏକ କୋଚିଂ ସଂସ୍ଥାରେ ତାଲିମ ନେବାର ସହଯୋଗ କରିଥିଲେ। ତେବେ ମଙ୍ଗଳା ଗାଁକୁ ଫେରିବା ପରେ ଯେମିତି ସାରା ଗାଁରେ ଉତ୍ସବ ଲାଗିଯାଇଥିଲା। ମୁଁ ଏଇ ଗାଁର ଭାଇ ଭଉଣୀ ଏବଂ ମୋର ମୋର ଗାଁର ବାପା ମା ଏବଂ ମୋ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତେବେଳେ ଆସିଲି ପହଞ୍ଚିଲି, ମୋ ଭାଇ ଭଉଣୀ ବହୁତ ସ୍ୱାଗତ କରିଛନ୍ତି, ବହୁତ ଧନ୍ୟବାଦ, ବହୁତ ଖୁସି ଅଟନ୍ତି ସମସ୍ତେ, ମୁଁ ମଧ୍ୟ ବହୁତ ଖୁସି ଅଟେ। ତାର ଏଇ ଯେଉଁ ଆମର ପରମ୍ପରା ଆଗରୁ ଯାହା ଚାଲୁଛି ବଣ୍ଡା ମାନେ ସମ୍ପ୍ରଦାୟରୁ, ସେଇ ଅନୁସାରେ ସେମାନେ ସେଇ ଆମର ନିଜର ସମ୍ପ୍ରଦାୟ ମାନେ ଟ୍ରାଡ଼ିସନାଲ ଅନୁସାରେ ସେମାନେ ସ୍ୱାଗତ କରିଛନ୍ତି ବହୁତ ଖୁସି। ସ୍କୁଲ ଯେଉଁ ମୁଦୁଲିପଡ଼ା ସ୍କୁଲ, ଆମ ଭାଇମାନେ ମୋତେ ବହୁତ ଖୁସିରେ ସେମାନେ ମୋତେ ଦେଖାଇବେ, ସେଇଠି ମଧ୍ୟ ବ୍ୟାଣ୍ଡ ବାଜବା ଯାଏ, ସେଇ ତ ମୋତେ ସ୍ୱାଗତ କରିଛନ୍ତି, ବହୁତ ଧନ୍ୟବାଦ ସେମାନେ ଜ୍ଞାପନ କରିଛି। ଖୁସି ସାର୍, କେତେ କଷ୍ଟ ମୋତେ ହେଲାନି, କେତେ ବେଶୀ ଖୁସି ସାର୍, ଯଦି ସାର୍ ଜାଣି ସାର୍ ଆସିକାଇ ଘରେ ଆସିକାଇ ବେଶୀ ଖୁସି ସାର୍। ଇ ଗା ସା ମୁଣ୍ଡି ବେଶୀ ଖୁସି ରେଙ୍ଗି ତିଂ ଆମେ ଏମ ଆଇ ପଡ଼ବାର ଫୁଲାଇ ଡାବୁସିଲୁ ଗାଁସା ଲୁଲୁର ଲୁର ସୀତା ଲୁଡ଼ ଥୁର ସେ କଷ୍ଟ ଡେଙ୍ଗସିଂ ସୀତା ଆମେ ବେର ବେର ବୁଙ୍ଗ ନିଂସା ମାଇ ପାଠ ପଢ଼ଗା। ସେ ବହୁତ ଖୁସି ମୋର ଭାଇ ଏତେ ସୁନ୍ଦର ଭାବରେ ପାଠ ପଢ଼ିକି ହେଲେ ବି ଏମିତି ବହୁତ ଅସୁବିଧା ଜାଗାରେ ଥାଇକି ମୂଲ୍ୟବାନ ବହୁତ ହେଉଛନ୍ତି ସାର୍, ତେଣୁକରି ମୁଁ ବେଶୀ କହିପାରିବି ନାତି ତାଙ୍କ ପାଇଁ ବହୁତ କିଛି ଗର୍ବିତ ଅଛୁ। ଏବଂ ସେ ଜଣେ ଏତେ ଗରିବ ପରିବାରରୁ ଯାଇକି ଡକ୍ଟର ହେବା ପାଇଁ ଯାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଗାଁର ଲୋକ ପୁରା ଉଚ୍ଚରମୁଖର ଏକି ଅଛୁ। ସର୍ବପ୍ରଥମେ ତ ମୁଁ ମଙ୍ଗଳାକୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି,
ସେ ବଣ୍ଡାଘାଟି ବଣ୍ଡାଘାଟି ମାନେ ଆମର ଆଦିମ ଅଧିବାସୀ ବଣ୍ଡା ଅଧିବାସୀମାନେ ସମାଜଠୁ ବହୁତ ଦୂରରେ ସେମାନେ ଅଛନ୍ତି, ଆଧୁନିକ ସମାଜଠୁ ବହୁତ ଦୂରରେ, ବହୁତ ମାନେ ପ୍ରତିକୂଳ ପରିସ୍ଥିତିରେ ସରକାରୀ ସ୍କୁଲରେ ପାଠ ପଢ଼ିକରି ସେ ନିଟ୍ କ୍ଲିୟର କରିକରି MBBS ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯଦ୍ୱାରା ଏଇ ମାନେ ଟୋଟାଲ ଏଇ ଅଞ୍ଚଳର ସୁବିଧାକୁ ସେ ନିଜେ ଅଙ୍ଗେ ଅସୁବିଧାକୁ ସେ ନିଜେ ଅଙ୍ଗେ ନିଭେଇଛନ୍ତି। ଦିନ ଆସିବ ଯେତେବେଳେ ବଣ୍ଡାଘାଟି ବଡ଼ବେଲ ଗାଁର କଥା ଉଠିବ, ସେତେବେଳେ ଲୋକେ କହିବେ ଡାକ୍ତର ମଙ୍ଗଳା ମୁଦୁଲିର ଗାଁ। ବଣ୍ଡାଘାଟିର ସୁନାପୁଅ ମଙ୍ଗଳା ମୁଦୁଲି ନିଟ୍ରେ ଉତ୍ତୀର୍ଣ୍ଣ ହେବା ପରେ ଏବେ ଡାକ୍ତର ପାଠ ପଢ଼ିବେ, ଆଉ ବଣ୍ଡାଘାଟି ପାଇଁ ଇତିହାସ ରଚିଛନ୍ତି। ପ୍ରଥମ କରି ଏଇ ଗାଁରୁ ସେ ଡାକ୍ତରୀ ପାଠ ପଢ଼ିବେ। ବଣ୍ଡାଘାଟିରେ ସ୍ୱାସ୍ଥ୍ୟ ଶିକ୍ଷା ଏସବୁରେ ବେଶ ପଛୁଆ ରହିଛି, ଆକୁ କିଭଳି ଭାବରେ ଆଗକୁ ନେବେ ସେ ନେଇ ସେ ଚିନ୍ତା କରିଛନ୍ତି ମଙ୍ଗଳା। ତେବେ ବାଲେଶ୍ୱରରୁ ବଣ୍ଡାଘାଟିକୁ ଯେତେବେଳେ ମଙ୍ଗଳା ଫେରିଛନ୍ତି, ପାରମ୍ପରିକ ନାଚ ଗୀତରେ ଦୋହଲିଛି ଏଇ ବଣ୍ଡାଘାଟିଛି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ମଙ୍ଗଳାକୁ। ବଣ୍ଡାଘାଟିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।